ନମସ୍କାର ବନ୍ଧୁମାନେ, ଆଜି ଏପ୍ରିଲ 1 ତାରିଖ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଓ ଗୌରବମୟ ଦିନ। 1936 ମସିହାର ଏହି ଐତିହାସିକ ଦିନରେ ଆମର ପ୍ରିୟ ଓଡ଼ିଶା ମାଟି ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଆଜି ଉତ୍ସାହର ଲହର। ଆସନ୍ତୁ, ଆଜି ସେହି ସଂଘର୍ଷର କାହାଣୀକୁ ମନେ ପକାଇବା, ଯାହା ଆମକୁ ଏହି ସ୍ୱତନ୍ତ୍ର ପରିଚୟ ଦେଇଛି। ଓଡ଼ିଶାର ଇତିହାସ ବହୁତ ପୁରୁଣା। କଳିଙ୍ଗ ଯୁଦ୍ଧରୁ ନେଇ ଖାରବେଳଙ୍କ ସାମ୍ରାଜ୍ୟ ପର୍ଯ୍ୟନ୍ତ ଆମର ବୀରତ୍ୱ ଚାରିଆଡ଼େ ବ୍ୟାପିଥିଲା। କିନ୍ତୁ ସମୟକ୍ରମେ ଓଡ଼ିଶା ନିଜର ଏକତା ହରାଇ ବିଭିନ୍ନ ପଡ଼ୋଶୀ ପ୍ରଦେଶ ସହ ମିଶି ରହିଥିଲା। ଆମର ଭାଷା ଓ ସଂସ୍କୃତି ବିପଦରେ ଥିଲା। କିନ୍ତୁ ଓଡ଼ିଆ ଜାତି ହାର ମାନିବା ଶିଖିନି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହେଲା ସ୍ୱତନ୍ତ୍ର ଓଡ଼ିଶା ଗଠନର ଆନ୍ଦୋଳନ। ଭାଷା ଭିତ୍ତିରେ ଏକ ନୂଆ ରାଜ୍ୟ ଗଠନ କରିବା ପାଇଁ ଲୋକଙ୍କ ମଧ୍ୟରେ ଜାଗୃତି ସୃଷ୍ଟି ହେଲା। ଏହି ସଂଗ୍ରାମରେ ଅନେକ ମହାନ ବ୍ୟକ୍ତିତ୍ୱ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ନିଜର ବୁଦ୍ଧିମତା ବଳରେ ଓଡ଼ିଆଙ୍କୁ ଏକଜୁଟ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ସେବା ଓ ଶିକ୍ଷା ମାଧ୍ୟମରେ ଓଡ଼ିଆ ପ୍ରାଣରେ ଜାତୀୟତା ଭରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ଲଣ୍ଡନର ଗୋଲ ଟେବୁଲ ବୈଠକରେ ଓଡ଼ିଶାର ଦାବିକୁ ଦୃଢ଼ କରିଥିଲା। ଏହା ସହ ପଣ୍ଡିତ ନୀଳକଣ୍ଠ ଦାସ, ରାଧାନାଥ ରଥ, ଫକୀର ମୋହନ ସେନାପତି ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ ଅତୁଳନୀୟ। ସେମାନଙ୍କ ନିରନ୍ତର ସଂଘର୍ଷ ପାଇଁ ଓଡ଼ିଶା ଭାଷା ଭିତ୍ତିରେ ଗଠିତ ଭାରତର ପ୍ରଥମ ରାଜ୍ୟ ହେବାର ସୌଭାଗ୍ୟ ଅର୍ଜନ କଲା। ଓଡ଼ିଶା କେବଳ ଏକ ମାନଚିତ୍ର ନୁହେଁ, ଏହା ଏକ ଭାବନା। ଆମର ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, କୋଣାର୍କର କାରୁକାର୍ଯ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଆମକୁ ସାରା ବିଶ୍ୱରେ ସ୍ୱତନ୍ତ୍ର କରିଛି। ଆମର ଖାଦ୍ୟପେୟରୁ ଆରମ୍ଭ କରି ବେଶଭୂଷା ପର୍ଯ୍ୟନ୍ତ ସବୁଥିରେ ରହିଛି ଓଡ଼ିଆଣୀର ଛାପ। ଆଜିର ଓଡ଼ିଶା ବଦଳୁଛି। ଶିକ୍ଷା, ଶିଳ୍ପ, କ୍ରୀଡ଼ା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଆ ପିଲାମାନେ ନୂଆ ଇତିହାସ ରଚୁଛନ୍ତି। କିନ୍ତୁ ଆମକୁ ଏତିକିରେ ଅଟକିବାର ନାହିଁ। ଆମ ମାତୃଭୂମିର ବିକାଶ ପାଇଁ, ଆମ ଭାଷାର ସୁରକ୍ଷା ପାଇଁ ଆମକୁ ଏକଜୁଟ ହୋଇ କାମ କରିବାକୁ ହେବ। ଆସନ୍ତୁ, ଆଜି ଏହି ପବିତ୍ର ଦିନରେ ଆମର ପୂର୍ବଜମାନଙ୍କୁ ସଲାମ କରିବା ଏବଂ ଗର୍ବର ସହ କହିବା, ମୁଁ ଓଡ଼ିଆ, ଆମେ ଓଡ଼ିଆ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।